ହ୍ୟାଲୋ ସାଙ୍ଗମାନେ, ଜୟ ହିନ୍ଦ। ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଏଇ ଯେଉଁ ପୁରସ୍କାର ଗୁଡ଼ାକ, ସମ୍ମାନ ଗୁଡ଼ାକ ଅଛି, ଏହାକୁ ଆମେ ସହଜରେ କିପରି ମନେ ରଖିପାରିବା, କାହିଁକିନା ଏତେ ଗୁଡ଼ିଏ ସମ୍ମାନ ଅଛି ଯେ ସେଇଟାକୁ ମନେ ରଖିବା କଷ୍ଟକର। ତାକୁ ଆମେ କେମିତି ପ୍ରଣାଳୀରେ ସହଜରେ ମନେ ରଖିବା ଆଉ ଅତି କମ୍ ସମୟ ଭିତରେ, ସେଥିପାଇଁ ଭିଡ଼ିଓଟି ତିଆରି ହେଇଛି। ଏଥି ପ୍ରଥମେ ତିନୋଟି ପଏଣ୍ଟ ଅଛି। ପ୍ରଥମେ କେମିତି ତାକୁ ଆମେ ସହଜେ ମନେ ରଖିବା ପାଇଁ ଟ୍ରିକ୍ କ'ଣ? ପ୍ରଥମେ ହେଲା, ପ୍ରଥମେ ଏହି ପୁରସ୍କାର ଗୁଡ଼ିକୁ ଆମେ କ'ଣ କରୁ କି ମାନେ ଥରକେ ସବୁ ପଢ଼ି ଦେଉ, ମାନେ ଆରମ୍ଭରୁ ଶେଷ ଯାଏଁ ଅଛି। ସେମିତି କରିବାନି। ଆମେ ତା ପ୍ରଥମେ ଆଗ ବିଭାଜନ କରିବା। ଉପନ୍ୟାସ ବିଭାଗ ଅଲଗା, ଗଳ୍ପ ବିଭାଗ ଅଲଗା, ନାଟକ ବିଭାଗ ଅଲଗା, ଏମିତି ସବୁ ଗୁଡ଼ାକୁ ଅଲଗା ଅଲଗା କରିଦେବା। ପ୍ରଥମେ ବିଭାଜନ କରିଦେବା ଏବଂ ତାପରେ ସେଗୁଡ଼ିକୁ ଅଲଗା କଲା ପରେ ପ୍ରତ୍ୟେକ ଜିନିଷକୁ ଗୋଟେ କ୍ରମ ଅନୁସାରେ ଲେଖିବା, ମାନେ କାହା ପରେ କିଏ ପାଇଛନ୍ତି, କାହା ପରେ ଆଉ କିଏ ଅଛନ୍ତି, ଏମିତି ଗୋଟେ ସିରିଏଲି ଲେଖିବା। ଉପନ୍ୟାସର ସିରିଏଲି, ନାଟକର ସିରିଏଲି, ସବୁଥିର ସିରିଏଲି। ଆଉ ପଢ଼ିବା କେମିତି ତାକୁ? ଏତେ ଗୋଟେ ସିରିଏଲି କଲେ ବି କବିତା ଆଉ ଗଳ୍ପରେ ଯେତିକି ପାଇଛନ୍ତି ତ ମନେ ରଖିବା ସହଜ ନୁହେଁ। ତାକୁ କେମିତି ମନେ ରଖିବା? ତାକୁ ଦଶନ୍ଧି ଦଶନ୍ଧି ଅନୁକ୍ରମରେ ପଢ଼ିବା। ଦଶନ୍ଧି ଦଶନ୍ଧି ଅନୁକ୍ରମରେ କେମିତି ପଢ଼ିବା, ସେଇଟା ଆଗକୁ ଭିଡ଼ିଓରେ ମୁଁ ତୁମକୁ ବତେଇବି। ତେବେ ଆମେ ଆରମ୍ଭ କରିବା। ଉପନ୍ୟାସ, ଉପନ୍ୟାସ ଅଛି। ଦେଖନ୍ତୁ, ଏଠି ଉପନ୍ୟାସ ଯେଉଁ ଲେଖା ହେଇଛି, ଉପନ୍ୟାସ କେତେ ଜଣ ଆଜି ଯାଏଁ ପାଇଛନ୍ତି? ସେମାନେ 5 ଜଣ। ପ୍ରଥମେ ଗୋପୀନାଥ ମହାନ୍ତି। ସିଏ ଅମୃତର ସନ୍ତାନ ପାଇଁ 1995, 1955 ମସିହାରେ ପାଇଛନ୍ତି। ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କିଏ? ସେ ହେଉଛି ଗୋପୀନାଥ ମହାନ୍ତି। ତାପରେ ଦ୍ୱିତୀୟରେ ପାଇଛନ୍ତି କାହ୍ନୁଚରଣ ମହାନ୍ତି, ତାଙ୍କର କା ଉପନ୍ୟାସ ପାଇଁ 1958 ମସିହାରେ। ତାପରେ ତୃତୀୟରେ ସୁରେନ୍ଦ୍ର ମହାନ୍ତି, ନୀଳଶୈଳ ଉପନ୍ୟାସ ପାଇଁ 1969 ମସିହାରେ ପାଇଛନ୍ତି। ତାପରେ ନିତ୍ୟାନନ୍ଦ ମହାପାତ୍ର, ତାଙ୍କର ଘରଡିହ ଉପନ୍ୟାସ ପାଇଁ 1987 ମସିହାରେ ପାଇଛନ୍ତି। ତାପରେ କଳ୍ପନା କୁମାରୀ ଦେବୀ, ଅଚିହ୍ନା ବାସଭୂମି ପାଇଁ 2011 ମସିହାରେ ପାଇଛନ୍ତି। ଏଇଟା ତ ଗଲା ଉପନ୍ୟାସ। ଏବେ ଦେଖିବା ଗଳ୍ପ। ଗଳ୍ପରେ କିଏ ପାଇଛନ୍ତି? ପ୍ରଥମେ ଗଳ୍ପରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ମନୋଜ ଦାସ। ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ 1972 ମସିହାରେ ପାଇଛନ୍ତି। ତାପରେ କିଶୋରୀ ଚରଣ ଦାସ, ଠାକୁର ଘର, 1976 ମସିହାରେ ପାଇଛନ୍ତି। ଅଖିଲ ମୋହନ ପଟ୍ଟନାୟକ, ଓ ଅନ୍ଧଗଳି ପାଇଁ 1981 ମସିହାରେ ପାଇଛନ୍ତି। ତାପରେ ମହାପାତ୍ର ନୀଳମଣି ସାହୁ, ସିଏ ଅଭିଶପ୍ତ ଗନ୍ଧର୍ବ ପାଇଁ 1984 ମସିହାରେ ପାଇଛନ୍ତି। ଏଇ ଏବେ ତା ଏଇ ବି ଯେଉଁ ଅଛି ଏଇଟା, ବୀଣାପାଣି ମହାନ୍ତି, ବାଟ ଦେଇ, 1990 ମସିହାରେ ପାଇଛନ୍ତି। ରବି ପଟ୍ଟନାୟକ, ବିଚିତ୍ର ବର୍ଣ୍ଣା, 1992 ମସିହାରେ ପାଇଛନ୍ତି। ଶାନ୍ତନୁ କୁମାର ଆଚାର୍ଯ୍ୟ, ଚଳନ୍ତି ଠାକୁର ପାଇଁ 1993 ମସିହାରେ ପାଇଛନ୍ତି। ଚନ୍ଦ୍ରଶେଖର ରଥ, ସବୁଠାରୁ ଦୀର୍ଘ ରାତି, 1997 ମସିହାରେ ପାଇଛନ୍ତି। ମୁଁ ଯେଉଁ ଆପଣଙ୍କୁ ପୂର୍ବରୁ କହୁଥିଲି ଦଶନ୍ଧି ଦଶନ୍ଧି କରି ମନେ ରଖିବା କିପରି, ତ ଏଇଠି ସେଇଟା ଦେଖିବା ଆମେ ଯେ ଗୋଟେ ଦଶନ୍ଧି ମଧ୍ୟରେ କେତେ ଜଣ ପାଉଛନ୍ତି। ଯେମିତି 1970ରୁ 80 ଭିତରେ କେତେ ଜଣ ପାଇଛନ୍ତି? ଏଇ ଆମେ 70ରୁ 69 ଭିତରେ ଆମେ ଦେଖିବା, ଏଠି 1972 ଗୋଟେ ଅଛି, 1976 ଗୋଟେ ଅଛି। ତେଣୁ ଆମର ମନେ ରହିଗଲା ଯେ 1972 ଗୋଟେ ଅଛି, 1976 ଗୋଟେ ଅଛି। ଏ ଦୁଇଟାକୁ ମନେ ରଖିଦେଲେ। ତାପରେ ଦେଖିବା 1980ରୁ 1989 ମସିହା ପର୍ଯ୍ୟନ୍ତ କେତେ ଜଣ ପାଇଛନ୍ତି। ଏଠି ଦୁଇଟା ପୁଣି ଆସିଲା। ସେଇଟା ହେଉଛି, ଗୋଟେ ହେଉଛି ଅଖିଲ ମୋହନ ପଟ୍ଟନାୟକ ଆଉ ଗୋଟେ ହେଉଛି ମହାପାତ୍ର ନୀଳମଣି ସାହୁ। ଏଇଟା ମନେ ରହିଗଲା ଯେ ଅଖିଲ ମୋହନ ପଟ୍ଟନାୟକ ପାଇଛନ୍ତି 1981ରେ ଆଉ ମହାପାତ୍ର ନୀଳମଣି ସାହୁ ପାଇଛନ୍ତି 1984ରେ। ତାପରେ ଆମେ ଦେଖିବା 1990ରୁ 99 ମସିହାରେ କେତେ ଜଣ ପାଇଛନ୍ତି। ଏମିତି ଗୋଟେ ଗୋଟେ ଦଶନ୍ଧି ଭିତରେ ଯଦି ଆମେ ସେଗୁଡ଼ାକୁ ପଢ଼ିବା ତ ଆମର ମନେ ରହିବ। ଯଦି ଆମେ ଏହାକୁ ଥରକେ ପଢ଼ିଦେବା ଯେ ମନୋଜ ଦାସ ଏତିକି ପାଇଛନ୍ତି, କିଶୋରୀ ଚରଣ ଏତିକି ପାଇଛନ୍ତି, ଅଖିଲ ମୋହନ ଏତିକି ପାଇଛନ୍ତି, ମହାପାତ୍ର ନୀଳମଣି ସାହୁ ଏତିକି ପାଇଛନ୍ତି, ଏଇ ଶେଷ ପର୍ଯ୍ୟନ୍ତ ଆମର ମନେ ରହିବନି। ସେଥିପାଇଁ ଏହାକୁ କ'ଣ କରିବା? ଆମେ ଦଶନ୍ଧି ଦଶନ୍ଧି କରି ପଢ଼ିବା। ତ ଏଠି ପୁଣି ଦେଖିବା ଆମେ ଯେଉଁ ବୀଣାପାଣି ମହାନ୍ତି ପାଇଛନ୍ତି 1990 ମସିହାରେ, ରବି ପଟ୍ଟନାୟକ ବିଚିତ୍ର ବର୍ଣ୍ଣା ପାଇଁ 1992 ମସିହାରେ, ଶାନ୍ତନୁ କୁମାର ଆଚାର୍ଯ୍ୟ ଚଳନ୍ତି ଠାକୁର ପାଇଁ 1993 ମସିହାରେ, ଚନ୍ଦ୍ରଶେଖର ରଥ ସବୁଠାରୁ ଦୀର୍ଘ ରାତି ପାଇଁ 1997 ମସିହାରେ। ଏଇ ଯେଉଁ ଚାରିଟା ରହିଲା, ବୀଣାପାଣି, ରବି ପଟ୍ଟନାୟକ, ଶାନ୍ତନୁ କୁମାର ଆଚାର୍ଯ୍ୟ ଆଉ ଚନ୍ଦ୍ରଶେଖର ରଥ, ଏଇ ଚାରିଟାକୁ ଯଦି ଆମେ ପୁଣି ଥରକେ ପଢ଼ିବା ଆଉ ସେଇ ଯେଉଁ ମନୋଜ ଦାସ, କିଶୋରୀ ଚରଣ ଦାସକୁ ଗୋଟେ ଜାଗାରେ ମାନେ ଥରକେ ପଢ଼ିବା, ଅଖିଲ ମୋହନ ପଟ୍ଟନାୟକ, ମହାପାତ୍ର ନୀଳମଣି ସାହୁକୁ ଥରକେ ପଢ଼ିବା, ତ ଏଗୁଡ଼ାକ ମନେ ରହିବ। ଏଇଟା 1997 ପର୍ଯ୍ୟନ୍ତ ଗଲା। ଏବେ ଆମେ ଆରମ୍ଭ କରିବା 2000ରୁ ଆରମ୍ଭ କରି 2000 ତା ପରବର୍ତ୍ତୀ ସମୟ କେତେ ପର୍ଯ୍ୟନ୍ତ କେତେ ଯାଉଛି। ଆମେ ଏଠି କ'ଣ କରିବା? ଆମେ ଏଠି 2000ରୁ ଆରମ୍ଭ କରି 2000 ମାନେ ଦଶ କିମ୍ବା 2015 ପର୍ଯ୍ୟନ୍ତ ଦେଖିବା କେତେ ମନେ ରଖିବା। ତ ପ୍ରଥମେ ହେଉଛି ପ୍ରତିଭା ରାୟ, ଯିଏକି ଉଲ୍ଲଂଘନ ପାଇଁ ମାନେ ପୁରସ୍କାର ପାଇଛନ୍ତି 2000 ମସିହାରେ। ତାପରେ ରାମଚନ୍ଦ୍ର ବେହେରା ଗୋପପୁର ପାଇଁ 2005 ମସିହାରେ। ଆମେ ପ୍ରଥମେ ଯଦି ଚାହିଁବା ଏ ଦୁଇଟାକୁ ମନେ ରଖିପାରିବା, କିମ୍ବା 2015 ପର୍ଯ୍ୟନ୍ତ ବି ଭାବିକି ରଖିପାରିବା ମନେ। ତାପରେ କିଏ ଗୌରହରି ଦାସ ଟା ଅନ୍ୟାନ୍ୟ ଗଳ୍ପ ପାଇଛନ୍ତି 2012 ମସିହାରେ। ବିଭୂତି ପଟ୍ଟନାୟକ ମହିଷାସୁରର ମୋହ ପାଇଁ ପାଇଛନ୍ତି 2015 ମସିହାରେ। ଯଦି ଆମେ ଚାହିଁବା ଏଇଟାକୁ ଦଶନ୍ଧିକୁ ରଖିବା, ନହେଲେ ଏହାକୁ 2015 ପର୍ଯ୍ୟନ୍ତ, ଯେହେତୁ ଗୋଟେ ମାନେ 15 ସଂଖ୍ୟା ଗୋଟେ ବିଭାଜନ ହେଉଛି ମାନେ ମନେ ରଖିବା ପାଇଁ, ସେଥିପାଇଁ 15 ପର୍ଯ୍ୟନ୍ତ ରଖିପାରିବା। ତାପରେ 2016ରୁ ତାପର ସମୟ ଯାହା ଯାହା ଅଛି, ଯେମିତି ପାରିମିତା ଶତପଥୀ ପ୍ରାପ୍ତି ପାଇଁ ପାଇଛନ୍ତି 2016 ମସିହାରେ। ଗାୟତ୍ରୀ ସରାଫ ଇଟାଭାଟିର ଶିଳ୍ପୀ ପାଇଁ ପାଇଛନ୍ତି 2017 ମସିହାରେ। ତରୁଣୀକାନ୍ତ ମିଶ୍ର ଭାସ୍ୱତୀ ପାଇଁ ପାଇଛନ୍ତି 2019 ମସିହାରେ। ଏଗୁଡ଼ା କ'ଣ ହେଲା କି ଦଶନ୍ଧି ଦଶନ୍ଧି କରି ଆମେ ଯଦି ପଢ଼ିଦେବା ତ ଆମର ମନେ ରହିଯିବ। ଆଉ ଯଦି ଆମେ ଏହାକୁ ଥରେକେ ପଢ଼ିବା, 1ରୁ ଯେଉଁ 15 ଜଣ ଅଛନ୍ତି ଗାଳ୍ପିକ, ସେଇଟା ମନେ ରହିବନି, ଭୁଲି ହେଇଯିବ। ସେଥିପାଇଁ ଦଶନ୍ଧି ଦଶନ୍ଧି ପଢ଼ିବାର ଅର୍ଥ ହେଉଛି ଏହା। ଏବେ ଦେଖିବା କବିତାରେ, କବିତାରେ ବି ଅନେକ ଲେଖିଛନ୍ତି, ସେଥିପାଇଁ ଏହାକୁ କେମିତି ମନେ ରଖିବା? ଏହାକୁ ବି ଠିକ୍ ସେମିତି, ଯେମିତି ସଚ୍ଚିଦାନନ୍ଦ ରାଉତରାୟ ତାଙ୍କ କବିତା 1962 ପାଇଁ 1963 ମସିହାରେ ପାଇଛନ୍ତି। ବୈକୁଣ୍ଠନାଥ ପଟ୍ଟନାୟକ ଉତ୍ତରାୟଣ ପାଇଁ 1965 ମସିହାରେ ପାଇଛନ୍ତି। ଗୋଦାବରୀଶ ମହାପାତ୍ର ବଙ୍କା ଅସିଧା ପାଇଁ 1967 ମସିହାରେ ପାଇଛନ୍ତି। ପ୍ରଥମେ ଆମେ ତିନିଟାକୁ ମନେ ରଖିବା, ସଚ୍ଚିଦାନନ୍ଦ ରାଉତରାୟ, ବୈକୁଣ୍ଠନାଥ ପଟ୍ଟନାୟକ ଆଉ ଗୋଦାବରୀଶ ମିଶ୍ର। ଏଇ ଯେଉଁ 1963ରୁ 67 ଯାଏଁ ଅଛନ୍ତି, ଏଇ ତିନିଟାକୁ ପ୍ରଥମେ ମନେ ରଖିବା, 63, 65, 67, ବୈକୁଣ୍ଠ, ସଚ୍ଚିଦାନନ୍ଦ, ବୈକୁଣ୍ଠ, ଗୋଦାବରୀଶ। ତାପରେ କ'ଣ? ତାପରେ 70ରୁ 79 ପର୍ଯ୍ୟନ୍ତ, ଯେମିତି ବିନୋଦ ଚନ୍ଦ୍ର ନାୟକ ସରୀସୃପ ପାଇଁ 1970 ମସିହାରେ ପାଇଛନ୍ତି। ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ ପାଇଁ 1973 ମସିହାରେ ପାଇଛନ୍ତି। ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ ପାଇଁ 1974 ମସିହାରେ ପାଇଛନ୍ତି। ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଅନ୍ଧକାର ପାଇଁ 1975 ମସିହାରେ ପାଇଛନ୍ତି। ଏଇଟା ହେଉଛି କବିତା ବିଭାଗ। ରମାକାନ୍ତ ରଥ ସପ୍ତମ ଋତୁ ପାଇଁ ପାଇଛନ୍ତି 1978 ମସିହାରେ। ତ ଏଇ 70ରୁ 78 ପର୍ଯ୍ୟନ୍ତ କିଏ କିଏ ପାଇଛନ୍ତି ଆମେ ମନେ ରଖିବା। ଜଣେ ହେଉଛି ବିନୋଦ ଚନ୍ଦ୍ର ରାୟ, ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର। ବିନୋଦ ଚନ୍ଦ୍ର ନାୟକ, ଗୁରୁପ୍ରସାଦ, ସୀତାକାନ୍ତ, ରାଧାମୋହନ, ରମାକାନ୍ତ, ଏତିକି ମନେ ରଖିବା ଏଇ ହିସାବରେ 70ରୁ 78 ଭିତରେ। ତାପରେ ଆମେ ପୁଣି ପଢ଼ିବା 1980, କିଏ? ଅନନ୍ତ ପଟ୍ଟନାୟକ ଅବାନ୍ତର ପାଇଁ 1980ରେ ପାଇଛନ୍ତି। ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପା ପାଇଁ 1985 ମସିହାରେ ପାଇଛନ୍ତି। 80, 85। ତାପରେ ଆମର ସୌଭାଗ୍ୟ କୁମାର ମିଶ୍ର ଦ୍ୱାସୁପର୍ଣ୍ଣା ପାଇଁ 1986 ମସିହାରେ ପାଇଛନ୍ତି। ସୁରେନ୍ଦ୍ର ବାରିକ ଆକାଶ ପରି ନିବିଡ଼ ପାଇଁ 1988 ମସିହାରେ ପାଇଛନ୍ତି। ଭାନୁଜୀ ରାଓ ନଈ ଆରପାରି ପାଇଁ 1989 ମସିହାରେ ପାଇଛନ୍ତି। ଏଇ ଯେଉଁ ରହିଲା 80ରୁ 89 ଭିତରେ ଯେତେ ଗୁଡ଼ିଏ ଅଛନ୍ତି, ଅନନ୍ତ, ରାଜେନ୍ଦ୍ର, ସୌଭାଗ୍ୟ କୁମାର, ସୁରେନ୍ଦ୍ର ବାରିକ, ରାଜେନ୍ଦ୍ର ରାଓ, ଏଗୁଡ଼ାକୁ ଆମେ ମନେ ରଖିବା ମାନେ ଦଶନ୍ଧି ଦଶନ୍ଧି କରି। ତାପରେ ପୁଣି ଦେଖିବା 1991ରୁ 2000 ଭିତରେ କେତେ ଜଣ ଅଛନ୍ତି। ଜଗନ୍ନାଥ ପ୍ରସାଦ ଦାସ ଆହ୍ନିକ ପାଇଁ 1991 ମସିହାରେ ପାଇଛନ୍ତି। ହରପ୍ରସାଦ ଦାସ ଗର୍ଭଗୃହ ପାଇଁ 1999 ମସିହାରେ ପାଇଛନ୍ତି। ଏଇଟା 2000 ଭିତରେ ପଳେଇଗଲା। ତାପରେ ପୁଣି 2000 ଆରମ୍ଭ କରି 2000, ଯଦି ଆମେ ଚାହିଁବା ଏଠି 10 ପର୍ଯ୍ୟନ୍ତ ବି ହେବ, ଯେହେତୁ 2014ରେ କେବଳ ଆଉ ଗୋଟେ ହିଁ ଅଛି, ସେଥିପାଇଁ ଏହାକୁ ଥରକେ ଏଇଟା ପଢ଼ିବା। ଯେ ପ୍ରତିଭା ଶତପଥୀ ତନ୍ମୟ ଧୂଳି ପାଇଁ 2001ରେ ପାଇଛନ୍ତି। ବଂଶୀଧର ଷଡ଼ଙ୍ଗୀ ସ୍ୱରୋଦୟ ପାଇଁ 2006ରେ ପାଇଛନ୍ତି। ଦୀପକ ମିଶ୍ର ଶୁକ ସଂହିତା ପାଇଁ 2007 ମସିହାରେ ପାଇଛନ୍ତି। ପ୍ରମୋଦ କୁମାର ମହାନ୍ତି ଅସରନ୍ତି ଅଣସର ପାଇଁ 2008 ମସିହାରେ ପାଇଛନ୍ତି। ଫନୀ ମହାନ୍ତି ମୃଗୟା ପାଇଁ 2009 ମସିହାରେ ପାଇଛନ୍ତି। ଗୋପାଳକୃଷ୍ଣ ରଥ ବିପୁଳ ଦିଗନ୍ତ ପାଇଁ 2014 ମସିହାରେ ପାଇଛନ୍ତି। ସେଥିପାଇଁ ଏଇଠି ଆରମ୍ଭ କରିବା 2001ରୁ ଆରମ୍ଭ କରି 2014 ପର୍ଯ୍ୟନ୍ତ କିଏ କିଏ ପାଇଛନ୍ତି। ଏମିତି ହିସାବରେ ପଢ଼ିଲେ କ'ଣ କି ସହଜ ହେବ ଆମକୁ, ଆଉ ବି ଡିଫିକଲ୍ଟ ବି ଲାଗିବନି। ତାପରେ ଆତ୍ମଜୀବନୀ ପାଇଁ କିଏ କିଏ ପାଇଛନ୍ତି? ଆତ୍ମଜୀବନୀ ପାଇଁ ଗୋଦାବରୀଶ ମିଶ୍ର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଆଉ ତହିଁରେ ମୋ ସ୍ଥାନ ପାଇଁ ପାଇଛନ୍ତି 1961 ମସିହାରେ। ନୀଳକଣ୍ଠ ଦାସ ତାଙ୍କର ଆତ୍ମଜୀବନୀ ପାଇଁ ଏକା ପାଇଛନ୍ତି 1964 ମସିହାରେ। ତାପରେ କାଳିଚରଣ ପଟ୍ଟନାୟକ ପାଇଛନ୍ତି କୁମ୍ଭାର ଚକ ପାଇଁ 1977 ମସିହାରେ। ଆଉ କୁଞ୍ଜ ବିହାରୀ ଦାସ ମୋ କାହାଣୀ ପାଇଁ ବୋଧେ ଏଇଟା 69 ଲେଖିଦେଇଛି, ଏଇଟା 79 ହେବ ବୋଧେ, 1979, ମୁଁ ଭୁଲରେ 69 ଲେଖିଦେଇଛି, ଏଇଟା 79 ହେବ। ତାପରେ ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଗ୍ରାମ ପାଇଁ 1996 ମସିହାରେ ପାଇଛନ୍ତି। ପଠାଣି ପଟ୍ଟନାୟକ ଜୀବନ ଚଲାପଥ ପାଇଁ 2010 ମସିହାରେ ପାଇଛନ୍ତି। ସେଥିପାଇଁ ଏଇଟା ବେଶୀ ନାହିଁ। ୟାକୁ ଯଦି ଚାହିଁବେ ଦଶନ୍ଧି କରି ବି ମନେ ରଖିପାରିବେ, ଆଉ ଚାହିଁବେ ଯଦି ଥରକୁ ବି ମନେ ରଖିପାରିବେ, ଯେହେତୁ ଏଇଟା ଅଳ୍ପ ଅଛି। ତାପରେ ଆମେ ଦେଖିବା ପ୍ରବନ୍ଧ ଓ ସମାଲୋଚନା। ଏଇଟା ବି 7 8ଟା ଯାଉଛି, ସେଥିପାଇଁ ଆମେ ୟାକୁ ବି ଦଶନ୍ଧି ଦଶନ୍ଧି କରି ମନେ ରଖିବା। ଯେମିତି ହରେକୃଷ୍ଣ ମହତାବ ଗାଁ ମଜଲିସ ପାଇଁ, ଗାଁ ମଜଲିସ ତୃତୀୟ ଭାଗ ପାଇଁ ପାଇଛନ୍ତି 1993 ମସିହାରେ। ଆଉ ଗୁରୁଚରଣ ପଟ୍ଟନାୟକ ଜଗତ ଦର୍ଶନରେ ଜଗନ୍ନାଥ 1994 ମସିହାରେ ପାଇଛନ୍ତି। ଚିତ୍ତରଞ୍ଜନ ଦାସ ବିଶ୍ୱକୁ ଗବାକ୍ଷ ପାଇଁ 1998 ମସିହାରେ ପାଇଛନ୍ତି। ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ ପାଇଁ 2002 ମସିହାରେ ପାଇଛନ୍ତି। ଯତୀନ୍ଦ୍ର ମୋହନ ମହାନ୍ତି ସୂର୍ଯ୍ୟ ସ୍ନାତ ପାଇଁ 2003 ମସିହାରେ ପାଇଛନ୍ତି। ପ୍ରଫୁଲ୍ଲ କୁମାର ମହାନ୍ତି ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭାଗବତ ଗୀତା ପାଇଁ 2004 ମସିହାରେ ପାଇଛନ୍ତି। ଦାଶରଥି ଦାସ ପ୍ରସଙ୍ଗ ପୁରୁଣା ଭାବନା ନୂଆ ପାଇଁ 2018 ମସିହାରେ ପାଇଛନ୍ତି। ଏଇଟା ବି ଯଦି ଆମେ ଦଶନ୍ଧି ଦଶନ୍ଧିରେ ପଢ଼ିବା ବି ଆଉ ଟିକେ ସହଜ ହେଇଯିବ। 1983 ଜଣେ, ମାନେ 94ରୁ 98 ଭିତରେ ଦୁଇ ଜଣ, ଗୁରୁଚରଣ, ଚିତ୍ତରଞ୍ଜନ। ତାପରେ 2000 ଆରମ୍ଭ କରି ଯେଉଁ 2010 ମଧ୍ୟରେ ଅଛି କିଏ, ଶରତ କୁମାର ମହାନ୍ତି, ଯତୀନ୍ଦ୍ର ମୋହନ ମହାନ୍ତି ଆଉ ପ୍ରଫୁଲ୍ଲ କୁମାର ମହାନ୍ତି, ଯେଉଁ 2002, 2003, 2004 ଅଛି, ଏଇଟା ଆମେ ମନେ ରଖିବା ଏମିତି। ଆଉ ଗୋଟେ ଯେଉଁ ଅଛି ଦାଶରଥି ଦାସ, ଏଇଟା ବି ଏମିତିକି ମନେ ରଖିବା, 2018। ତାପରେ ସେ ନାଟକ, ନାଟକରେ ବେଶୀ କିଛି ନାହିଁ, ଏଇଟା ତ ବହୁତ କମ୍ ଜଣ ପାଇଛନ୍ତି। ମନୋରଞ୍ଜନ ଦାସ ଅରଣ୍ୟ ଫସଲ ପାଇଁ 72, ଗୋପାଳ ଛୋଟରାୟ ହାସ୍ୟରସର ନାଟକ ପାଇଁ 82 ଆଉ ବିଜୟ ମିଶ୍ର ବାନପ୍ରସ୍ଥ ପାଇଁ 2013। ଆମେ ଏହାକୁ ଏମିତି ରଖିବା, 72, 82, 2013, ମନୋରଞ୍ଜନ, ଗୋପାଳ ଛୋଟରାୟ ଆଉ ବିଜୟ ମିଶ୍ର। ଏଇଟା ସରି, ବାନପ୍ରସ୍ଥ ଜାଗାରେ ବନପ୍ରସ୍ଥ ଲେଖିଦେଇଛି, ଏଇଟା ବାନପ୍ରସ୍ଥ ହେବ। ଏଇଟା ତ ଗଲା ଆମର କେନ୍ଦ୍ର ସାହିତ୍ୟ ପୁରସ୍କାର। ତାପରେ ଦେଖିବା ଆମେ ଜ୍ଞାନପୀଠ ପୁରସ୍କାର। ଜ୍ଞାନପୀଠ ପୁରସ୍କାର ଓଡ଼ିଆ ସାହିତ୍ୟରେ କେବଳ ଚାରି ଜଣ ହିଁ ପାଇଛନ୍ତି। ପ୍ରଥମ ଜ୍ଞାନପୀଠ ପୁରସ୍କାର ହେଉଛନ୍ତି କିଏ? ଗୋପୀନାଥ ମହାନ୍ତି ପାଇଛନ୍ତି ତାଙ୍କ ମାଟି ମଟାଳ ପାଇଁ, 1973 ମସିହାରେ ସେ ପାଇଥିଲେ ଏହା। ଆଉ ଏହା ହେଉଛି ଆମର ଓଡ଼ିଆ ସାହିତ୍ୟର ପ୍ରଥମ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ଲେଖକ। ତାପରେ ଦ୍ୱିତୀୟରେ ସଚ୍ଚିଦାନନ୍ଦ ରାଉତରାୟ ପାଇଛନ୍ତି ତାଙ୍କ ସାମଗ୍ରିକ କୃତି ପାଇଁ 1983 ମସିହାରେ। ତାପରେ ସୀତାକାନ୍ତ ମହାପାତ୍ର ସାମଗ୍ରିକ କୃତି ପାଇଁ 1993 ମସିହାରେ ପାଇଛନ୍ତି। ପ୍ରତିଭା ରାୟ ଯାଜ୍ଞସେନୀ ପାଇଁ 2011 ମସିହାରେ ପାଇଛନ୍ତି। ଏଇ ଯେଉଁ ଦେଇଛି ଏଇଠି 73, 83, 93, 2011, ଏଇଟାକୁ ଏମିତି ସିରିଆଲି ବି ମନେ ରଖିବେ। ଏଇଟାକୁ ବି 73, 83, 93, 73, 83, 93, 2011। ତାପରେ ମୂର୍ତ୍ତି ଦେବୀ ସମ୍ମାନ ଓଡ଼ିଆ ସାହିତ୍ୟରେ କେବଳ ଦୁଇ ଜଣ ପାଇଛନ୍ତି। ଜଣେ ହେଉଛନ୍ତି ପ୍ରତିଭା ରାୟ, ତାଙ୍କର ଯାଜ୍ଞସେନୀ ପାଇଁ 1991 ମସିହାରେ ପାଇଛନ୍ତି, ଆଉ ହରପ୍ରସାଦ ଦାସ ବଂଶ ପାଇଁ 2012 ମସିହାରେ ପାଇଛନ୍ତି। ଆଉ ମୂର୍ତ୍ତିଦେବୀ ସମ୍ମାନ ଯାହାକୁ ଭାରତୀୟ ସାହିତ୍ୟରେ କେବଳ ଜଣେ ହିଁ ନାରୀ ପାଇଛନ୍ତି, ସେଇଟା ହେଉଛନ୍ତି ଆମ ପ୍ରତିଭା ରାୟ। ସିଏ କେବଳ ଏକା ହିଁ ପାଇଛନ୍ତି ସର୍ବଭାରତରେ ମୂର୍ତ୍ତିଦେବୀ ସମ୍ମାନ, ସେଇଟା 1991 ମସିହାରେ। ଆଉ ହରପ୍ରସାଦ ଦାସ ବଂଶ ପାଇଁ 2012 ମସିହାରେ ପାଇଛନ୍ତି। ଏଇଟା ଗଲା ଆମର କେନ୍ଦ୍ର ସାହିତ୍ୟ। ଶାରଳା, ଗୋଟେ ଦୁଇଟା ଜିନିଷ ମିଷ୍ଟେକ୍ ରହିଯାଇଛି। ସେଇଟା ହେଉଛି ମନୋରଞ୍ଜନ ଦାସ ତାଙ୍କ ନାଟକ ପାଇଁ ସିଏ 72ରେ ପାଇନାହାନ୍ତି, ସେ ପାଇଛନ୍ତି 71 ମସିହାରେ, ସେଇଟା ଗୋଟେ। ଆଉ ଆମର ଯେଉଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ପ୍ରତିଭା ରାୟ, ସିଏ ତାଙ୍କର ସାମଗ୍ରିକ କୃତି ପାଇଁ ପାଇଛନ୍ତି। ଆଉ ଯାଜ୍ଞସେନୀ ପାଇଁ ସେ କେବଳ ମୂର୍ତ୍ତିଦେବୀ ଆଉ ଶାରଳା ସମ୍ମାନ ହିଁ ପାଇଛନ୍ତି। ଆଉ ଆମର ଯେଉଁ ସଚ୍ଚିଦାନନ୍ଦ ରାଉତରାୟ, ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି କେତେ? 1986 ମସିହାରେ। ଏଇଠି ମୁଁ 83 ଲେଖିଦେଇଥିଲି, ସେଥିପାଇଁ ଉତ୍ତର ହେବ 86 ମସିହାରେ।